ଖୁସିର କଥା ଯେ ଆଇ ରିଲି ଲାଇକ୍ ଦିସ୍ ପ୍ରୋଗ୍ରାମ୍ ଆମର ଜନଜାତି ଟ୍ରାଇବାଲ୍ ଆର୍ଟିଷ୍ଟ ସେମାନଙ୍କର ଟ୍ୟାଲେଣ୍ଟ ଅଛି ଗୋଟିଏ ନ୍ୟାଚୁରାଲ ସେ ଟ୍ୟାଲେଣ୍ଟକୁ ବର୍ତ୍ତମାନ ଗୋଟିଏ ମଡର୍ଣ୍ଣ ୱେରେ ଗୋଟିଏ ବିକେ ଆର୍ଟ୍ସ କଲେଜ ଭଳିଆ ପାଠ ପଢ଼ିକିରି ସେମାନେ ବର୍ତ୍ତମାନ ଶିଖିଛନ୍ତି ଏକ୍ସପ୍ରେସନ୍ କରୁଛନ୍ତି ମୁଁ ଆଜି ଦେଖିଥିଲି କେତେ ଗୁଡ଼ିଏ ପେଣ୍ଟିଂ ସେମାନେ ଗୋଟିଏ ନ୍ୟାସନାଲ୍ ଲେଭେଲ୍ ଆର୍ ଇଣ୍ଟରନ୍ୟାସନାଲ୍ ଲେଭେଲ୍ରେ ଗୋଟିଏ ଗୋଟିଏ ନାଁ ପାଇଲା ବେଳକୁ ତା'ର ବେସିକ୍ ଟ୍ୟାଲେଣ୍ଟ ଅଛି ସେ ଟ୍ୟାଲେଣ୍ଟକୁ ଆମେ ବେଶୀ ଆମେ ଟିକେ ତାଙ୍କୁ ଏନକରେଜ୍ କରିକିରି ସେ ତାଙ୍କର ୱାର୍କ ସେ ଦିଲ୍ଲୀ ଭଳିଆ ଜାଗାରେ ମୁମ୍ବାଇ ଭଳିଆ ଜାଗାରେ ସେଠି ଯାଇ ଆମେ ଯଦି ଏକ୍ଜିବିଟ୍ କରିପାରିବୁ ସେମାନେ ବହୁତ ଦୂର ଯାଇପାରନ୍ତି। ଜନଜାତି ଗୌରବ ଦିବସ ସମାରୋହ ଚାଲିଛି, ସେହି ଅବସରରେ ଏଇ ଯେଉଁ ଚିତ୍ରକଳା କର୍ମଶାଳା ଏବଂ ତାକୁ 25 ଜଣ ଜନଜାତି ଚିତ୍ରଶିଳ୍ପୀଙ୍କର 2 ଦିନର ଏକାନ୍ତ ପରିସରର ଏକ ସୁନ୍ଦର ପେଣ୍ଟିଂ ସେମାନେ କରିପାରିଛନ୍ତି, ଯାହାକି ନିଜର ଜନଜାତି ବିଷୟବସ୍ତୁ ଚିତ୍ର ଶୈଳୀ ଏବଂ ତା'ର ବିଭିନ୍ନ ଘଟଣାବଳୀ ବିଭିନ୍ନ ତାଙ୍କର ଟ୍ରାଡିସନାଲ୍ ରିଚୁଆଲ୍ସ ସବୁକୁ ସେମାନେ ଏଇ ପେଣ୍ଟିଂ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରୁଛନ୍ତି ଏବଂ ପ୍ରତ୍ୟେକ ପେଣ୍ଟିଂ ଏକ ସୁନ୍ଦର ପେଣ୍ଟିଂ ବାହାରିଛି ଏବଂ ଏହା ଏକ ସୁନ୍ଦର ପଦକ୍ଷେପ ଆମ SST ଡିପାର୍ଟମେଣ୍ଟର। ଏଇଟା ଗୋଟେ ନୂଆ ଟାଇପ୍ର ଆଦିବାସୀ ଚିତ୍ରକଳା ଶିବିର, ଏଥିରେ ଟ୍ରାଇବାଲ୍ ମାନେ କେବଳ ଟ୍ରାଡିସନାଲ୍ ପେଣ୍ଟିଂ କରିନାହାନ୍ତି, ତାଙ୍କର ଯେଉଁ ଟ୍ରାଇବାଲ୍ ମୋଟିଭ୍କୁ ଆଙ୍କି ନାହାନ୍ତି, ଟ୍ରାଇବାଲ୍ କମ୍ୟୁନିଟିର ଯେଉଁ ଏଜୁକେଟେଡ଼୍ ପିଲା ଯେଉଁମାନେ କି ଡିଗ୍ରୀ ଡିପ୍ଲୋମା ପୋଷ୍ଟ ଗ୍ରାଜୁଏସନ୍ କଲା ପରେ ଆର୍ଟର ସେଇମାନେ ହିଁ ଆଙ୍କିଛନ୍ତି, ତେଣୁକରି ଇଟ୍ସ ଅଲ୍ କଣ୍ଟେମ୍ପରାରୀ ପେଣ୍ଟିଂ ୱିଥ୍ ଟ୍ରାଇବାଲ୍ କନ୍ସେପ୍ଟ, ତ ଇଟ୍ସ ଏ ଭେରି ନ୍ୟୁ ଆଣ୍ଡ ଇନୋଭେଟିଭ୍ ପ୍ରୋଗ୍ରାମ୍, ତ ଏଇଟା ପ୍ରଥମ ଥର ପାଇଁ ବୋଲି ଓଡ଼ିଶାରେ ହେଇଛି। ଯେତିକି ସମସ୍ତେ ଡିଗ୍ନିଟେରିଜ୍ ଆସିଥିଲେ ସବୁ ପେଣ୍ଟିଂକୁ ବହୁତ ବଢ଼ିଆରେ ଆପ୍ରିସିଏଟ୍ କଲେ, ଯେଉଁଟାକି ଆମକୁ ଫ୍ୟୁଚର୍ରେ ନେକ୍ସଟ କାମ ପାଇଁ ଆମକୁ ବହୁତ ହି ପ୍ରେରଣା ଦେଇଛି। ଯାହା ବି ଫେଲିସିଟେସନ୍ ହେଲା, ଯେତିକି ବି ସବୁ ପ୍ରୋଗ୍ରାମ୍ ହେଲା, ସବୁକିଛି ବହୁତ ଭଲ ହେଇଥିଲା, ଆଉ ମୁଁ ବହୁତ ଖୁସି ଅଛି। ସାନ୍ତାଳ କମ୍ୟୁନିଟିରୁ ଆସିଛି ଏବଂ ମୋର ପେଣ୍ଟିଂର ଟାଇଟେଲ୍ ଥିଲା ଜାହାରି ଠାନ୍, ଆଉ ସେଇ ଜାହାରି ଠାନ୍ ଉପରେ ମୁଁ ପେଣ୍ଟିଂ କରିଛି। ବହୁତ ଭଲ ଲାଗିଲା ଏଇ ଜାଗାର ପେଣ୍ଟିଂ କରିକି, ମୁଁ ଆଶା କରୁଛି ଆଗାମୀ ବର୍ଷ ମଧ୍ୟ ଏଇଭଳିଆ କଳା ଶିବିର ହେବ ଏବଂ ମୁଁ ସେଥିରେ ପାର୍ଟିସିପେଟ୍ ହେବି।